ଦେଖନ୍ତୁ, କର ଫାଉଣ୍ଡେସନ ତରଫରୁ ଆମେ ଗୁଡ଼ାଏ ନିଶାକୁ ନେଇ ସଚେତନତା କାର୍ଯ୍ୟକ୍ରମ କରିଛୁ। ଅନ୍ୟ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହୋଇକି ମଧ୍ୟ ମୁଁ ଗୁଡ଼ାଏ ଏମିତି କାର୍ଯ୍ୟକ୍ରମରେ ଯାଇଛି ଯେଉଁଗୁଡ଼ାରେ ଏମିତି ଆୱାରନେସ୍ କ୍ରିଏଟ୍ କରାହୁଏ। ବଟ୍ ସମ୍ଭବ ମୋତେ ଲାଗିଥିଲା ଯେ ଖାଲି ଆମେ ଯାଇକି ସେଇଠି ବସିକି କିଛି ସମୟ ଗୋଟେ ବାର୍ତ୍ତା ଦେଇକି ପଳେଇ ଆସିଲେ ସେଇଭଳିଆ ଲଙ୍ଗ ଲାଷ୍ଟିଂ ଇମ୍ପାକ୍ଟ ରହୁନି। ଯଦି ଗୋଟେ କାହାଣୀର ଆଉ ଗୋଟେ ସିନେମାର ଇମ୍ପାକ୍ଟ ଆପଣ ଦେଖିବେ ଯେଉଁଟାକି ବହୁତ ଲଙ୍ଗ ଟର୍ମ ଥାଏ, ଲୋକଙ୍କ ମନରେ ସେ କାହାଣୀଟି ଘର କରିଯାଏ, ତାର ବିଷୟବସ୍ତୁକୁ ଲୋକ ଟିକେ ବେଶୀ ଇନ୍ଡେପ୍ଥରେ ବସିକି କଥା ହୁଅନ୍ତି, ଫ୍ୟାମିଲି ସାଙ୍ଗରେ ଚର୍ଚ୍ଚା କରନ୍ତି, ତା ବିଷୟରେ ଚିନ୍ତା କରନ୍ତି। ସେଥିପାଇଁ ମୋ ବହୁତ ଜଣ ବନ୍ଧୁମାନେ ମଧ୍ୟ ସଜେଷ୍ଟ କରିଥିଲେ ଯେ ଏଇଭଳିଆ ଗୋଟେ ଆୱେର୍ନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ କନସେପ୍ଟ ଧରିକି ଆମେ ନିଶାକୁ କେମିତି ଆୱେର୍ନେସ୍ କ୍ରିଏଟ୍ କରିହେବ, ଗୋଟେ ସିନେମାଟା ତିଆରି କରିବା। ସେଥିପାଇଁ ଆସକ୍ତର ସେଇଠୁ ଆରମ୍ଭ ହୋଇଥିଲା। ଆମେ ଚିନ୍ତା କରିଥିଲୁ ଯେ ଗୋଟେ ଫୁଲ୍ ଫ୍ଲେଜେଡ୍ 2.5 ଘଣ୍ଟାର ସିନେମା ବନେଇଲେ ହୁଏତ ଲୋକଙ୍କୁ ଏତେ ସମୟ ବାନ୍ଧିକି ରଖିବାଟା ଏତେ ସହଜ ହେବନି। ସେ ତାପରେ ଆମେ ଚିନ୍ତା କରୁଥିଲୁ ଯେ 2.5 ଘଣ୍ଟା ଫିଲ୍ମ ବନେଇବା, କିନ୍ତୁ ସେତେବେଳେ ତାପରେ ଫାଇନାଲି ଆମେ ଡିସାଇଡ଼ କଲୁ ଯେ ଗୋଟେ ଘଣ୍ଟିକିଆ ଫିଲ୍ମଟେ ବନେଇବା ଯେଉଁଥିରେ କି ସବୁ ମେସେଜ୍ ମଧ୍ୟ କଭର୍ ହେଉଥିବ ଏବଂ ଆମେ କାହାଣୀଟିକୁ ମଧ୍ୟ ସେଇଭଳିଆ ଅନେଷ୍ଟଲି ଦେଖେଇ ପାରିବା ଲୋକଙ୍କୁ, ଯେଉଁଥିରୁ କି ସେମାନେ ଯେଉଁଟା ତାଙ୍କ ମନରେ ସେ ଜିନିଷଟା ରହିବ ଗୋଟେ ଲଙ୍ଗ ଲାଷ୍ଟିଂ ଇମ୍ପ୍ରେସନ୍ ହେଇକି। ତ ସେଇଥିରୁ ଆସକ୍ତର ଆକ୍ଚୁଆଲି ଆରମ୍ଭ ହୋଇଥିଲା। ଦେଖନ୍ତୁ, ସବୁଠୁ ମେନ୍ କାରଣ ହେଉଛି ଇଜି ଆଭେଲେବିଲିଟି ଆଉ ଆକ୍ସେସିବିଲିଟି। ଆଗରୁ ଲୋକଙ୍କ ପାଖରେ ନିଶା ଦ୍ରବ୍ୟ ପହଞ୍ଚିବାଟା ଏତେ ସହଜ ନଥିଲା, ଏବେ ଆପଣ ଦେଖନ୍ତୁ ଗଳିକନ୍ଦିରେ ସେମାନେ ପାଉଛନ୍ତି। ଆଉ ଗୋଟେ ଇମ୍ପ୍ରେସନେବଲ୍ ଏଜ୍ ଯେଉଁମାନେ ୟଙ୍ଗ ପିଲା, ଯେଉଁମାନେ ଟିନେଜର୍ସ, ସେମାନେ ଲାଇଫ୍ରେ ଏତେ ସବୁ ସିରିୟସ୍ନେସ୍ ନେଇନଥାନ୍ତି ବୋଲି ସେମାନେ ଗୁଡ଼ାଏ ଜିନିଷ ଏକ୍ସପେରିମେଣ୍ଟ ମଧ୍ୟ କରନ୍ତି। ସେଥିପାଇଁ ଯେଉଁମାନେ ଗାର୍ଡିଆନ୍ସ ଅଛନ୍ତି, ଯେଉଁମାନେ ତାଙ୍କର ଏଲ୍ଡର୍ସ ଅଛନ୍ତି, ସିନିୟର୍ସ ଅଛନ୍ତି, ସେମାନେ ନିହାତି ତାଙ୍କୁ ସେଇ ଟାଇମ୍ରେ ଗାଇଡ଼ କରିବା ଦରକାର, ତାଙ୍କୁ ବୁଝେଇବା ଦରକାର ଯେ ନିଶା ନେଲେ ତାଙ୍କର ଲାଇଫ୍ରେ କେମିତି ପ୍ରୋବ୍ଲେମ୍ସ ଆସିବ। ଆଉ ଖାଲି ତାଙ୍କ ଲାଇଫ୍ରେ ନୁହଁ, ଯେଉଁମାନେ ତାଙ୍କ ପେରେଣ୍ଟସ୍, ଯେଉଁମାନେ ତାଙ୍କ ଫ୍ୟାମିଲି, ଯେଉଁମାନେ ତାଙ୍କ ଫ୍ରେଣ୍ଡ, ସମସ୍ତଙ୍କର କେମିତି ଇମ୍ପାକ୍ଟ କରିବ, ସେଇଟା ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, ସେଇଟା ହିଁ ଦର୍ଶାଇବାକୁ ଚାହୁଁଛୁ। ନିଶାରୁ ତ ମୁଁ ବହୁତ ଦୂରରେ, ରାଦର ମୁଁ ଚେଷ୍ଟା କରେ ଯେ ମୋ ଆଖପାଖରେ ବି ଯେଉଁମାନେ ଅଛନ୍ତି ତାଙ୍କୁ ବି ବୁଝେଇବି ଯେ ଏଇଟାକୁ ଗୋଟେ ଅଭ୍ୟାସରେ ପରିଣତ କରନ୍ତୁ ନାହିଁ କି ଏଇ ଭିତରେ ପସନ୍ଦ ନୁହେଁ, କାହିଁକିନା ଏଇଟା ଗୋଟେ ସେଇଭଳିଆ ଚକ୍ର ବି ଯେଉଁଥିରେ ପଶିଯିବାଟା ତ ବହୁତ ସହଜ, କିନ୍ତୁ ବାହାରିବାଟା ଜମାରୁ ସହଜ ନୁହଁ। ସେଥିପାଇଁ ଏଇ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ପ୍ଲିଜ୍ ଦୂରରେ ରୁହନ୍ତୁ, ଏଇଟାକୁ ଗୋଟେ ଅଭ୍ୟାସରେ ପରିଣତ କରନ୍ତୁ ନାହିଁ ଏବଂ ବୁଝନ୍ତୁ ଯେ ୟାର ରିପରକସନ୍ସ କ'ଣ, ଏବଂ ଖାଲି ନିଜେ ନୁହଁ ନିଜ ଆଖପାଖରେ ଥିବା ଲୋକଙ୍କୁ ମଧ୍ୟ ବୁଝାନ୍ତୁ। ଦେଖନ୍ତୁ, ଏବେ ତ ଆରମ୍ଭ ହେଲା ଏଇ ଷ୍ଟେପ୍ଟା, ତ ଏଇଟା ସ୍କ୍ରିନିଂଟା ପ୍ରଥମ ପଦକ୍ଷେପ ଥିଲା। ୟା ପରେ ଆମେ ଗୁଡ଼ାଏ କଲେଜେସ୍ରେ ପ୍ଲାନ୍ କରିଛୁ ଯେ ଏମିତିଆ ସ୍କ୍ରିନିଂ କରିବୁ ବୋଲି, ତାଙ୍କର ଯଦି ସହଯୋଗ ରହେ ଫାଇନାଲି ଡିଜିଟାଲ ପ୍ଲାଟଫର୍ମରେ ଆଣିବୁ, ତା ପାଇଁ ବି କଥାବାର୍ତ୍ତା ଚାଲିଛି। ଏବଂ ମୁଁ ଚାହୁଁଛି ଯେ ଏଇଟା ଲୋକଙ୍କ ପାଖରେ କେମିତି ଫ୍ରିରେ ପହଞ୍ଚିପାରୁ, ସୋ ଦ୍ୟାଟ୍ କି ୟାର ରିଚ୍ ମ୍ୟାକ୍ସିମମ୍ ରହୁ, କାହିଁକିନା ଏଇଟା ଆମେ ଗୋଟେ କମର୍ସିଆଲ ରିଜନ୍ ପାଇଁ କି ବ୍ୟବସାୟିକ କାରଣରୁ କରିନାହୁଁ, ଏଇଟା ଆମେ ଲୋକଙ୍କ ଆୱେର୍ନେସ୍ ପାଇଁ କରିଛୁ। ସେଥିପାଇଁ ଆପଣ ସମସ୍ତେ ମୁଁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ମ୍ୟାକ୍ସିମମ୍ ନମ୍ବର୍ରେ ସେୟାର କରିବେ ଯେତେବେଳେ ଡିଜିଟାଲ ପ୍ଲାଟଫର୍ମରେ ଆସିବେ। ମୁଁ କାହା ଦେଖନ୍ତୁ, ଲୋକ ବହୁତ କିଛି କୁହନ୍ତି କିଏ କାହା ସାଙ୍ଗେ କମ୍ପେୟାର କଲା, ସେଇଟା ମୋର କିଛି ଫରକ ପଡ଼େନି। ମୁଁ ମୋର ବହୁତ ନିଶ ସ୍କିଲ୍ରେ ଅଛି, ସେଇଟାରେ ହିଁ ମୁଁ କଣ୍ଟିନ୍ୟୁ କରିବି। କାହାର କିଏ କେମିତିଆ ସିନେମା ବନେଇଲା, କାହାର କ'ଣ ହେଲା, ସେଇଟାରେ ମୋର କିଛି ଫରକ ପଡ଼େ ନାହିଁ। ତ ମୁଁ ଆଗକୁ ଆସକ୍ତ ପରେ ପରେ ଆମର କଳାପାହାଡ଼ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଆଉ 2-3 ମାସ ଭିତରେ ତାର ପୋଷ୍ଟ ପ୍ରଡ଼କ୍ସନ୍ କାମ ଚାଲିଛି। ସେଥିପାଇଁ ବାକିମାନେ ତାଙ୍କର ନିଜ ନିଜ ସିନେମା ତାଙ୍କ ଟେଷ୍ଟ ଅନୁସାରେ ବନାଉଛନ୍ତି, ମୁଁ ମୋ ନିଜ ଟେଷ୍ଟ ଅନୁସାରେ ମୋ ସୁବିଧା ଅନୁସାରେ ମୁଁ ମୋର ସିନେମା ବନାଉଛି।